ବାଇଡେନ୍ଙ୍କ ଉପରେ ଆକ୍ରମଣ କଲେ ଟ୍ରମ୍ପ। ମୂର୍ଖ ବାଇଡେନ୍ଙ୍କୁ ଡ୍ରମ୍ ଭଳି ବଜାଉଛନ୍ତି ସ୍ମାର୍ଟ ପୁତିନ୍ ବୋଲି କହିଲେ ଟ୍ରମ୍ପ। ମୁଁ ଯଦି ରାଷ୍ଟ୍ରପତି ଥାନ୍ତି ତେବେ ହୋଇନଥାନ୍ତା ଆକ୍ରମଣ। ୟୁକ୍ରେନ୍ ଉପରେ ରୁଷ୍‌ର ଆକ୍ରମଣ ପରେ ଏହାକୁ ନେଇ ଯେତେବେଳେ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି ଓ ଆମେରିକାର ଭୂମିକାକୁ ନେଇ ଧୀରେ ଧୀରେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି, ସେତେବେଳେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବର୍ତ୍ତମାନର ରାଷ୍ଟ୍ରପତି ବାଇଡେନ୍ଙ୍କ ଉପରେ ଆକ୍ରମଣ କରିଛନ୍ତି। ଏହି ଘଟଣା ଉପରେ ପ୍ରତିକ୍ରିୟା ଦେଇ ଟ୍ରମ୍ପ କହିଛନ୍ତି ଯେ ରାଷ୍ଟ୍ରପତି ଜୋ ବାଇଡେନ୍ ରୁଷିଆ ସମ୍ମୁଖରେ ଠିଆ ହୋଇପାରିନାହାନ୍ତି। ରୁଷ୍‌ର ରାଷ୍ଟ୍ରପତି ପୁତିନ୍ ବାଇଡେନ୍ଙ୍କୁ ଡ୍ରମ୍ ଭଳି ବଜାଇବାରେ ଲାଗିଛନ୍ତି। ସେ କହିଛନ୍ତି ଯେ ସେ ରାଷ୍ଟ୍ରପତି ଥିଲେ ଏହି ଆକ୍ରମଣ ହୋଇନଥାନ୍ତା। ଶୁଣନ୍ତୁ ଟ୍ରମ୍ପ କ'ଣ କହୁଛନ୍ତି। They so far allowed him to get away with this travesty and assault on humanity. That's what it is. This is an assault on humanity. So sad. Putin is playing Biden like a drum. And it's not a pretty thing as somebody that loves our country to watch. It's not a pretty thing to watch. ସେ କହିଛନ୍ତି ଯେଭଳି ଭାବେ ପୁତିନ୍ ବାଇଡେନ୍ଙ୍କୁ ଡ୍ରମ୍ ଭଳି ବଜାଉଛନ୍ତି ତାହା ଦେଶକୁ ଭଲ ପାଉଥିବା ଲୋକମାନଙ୍କୁ ଦେଖିବାକୁ ଭଲ ଲାଗୁନାହିଁ। ଟ୍ରମ୍ପ ଏହି ଭାଷଣରେ ପୁତିନ୍ଙ୍କୁ ସ୍ମାର୍ଟ ବୋଲି କହିଥିବା ବେଳେ ଆମେରିକାର ରାଷ୍ଟ୍ରପତି ବାଇଡେନ୍ ଓ ନାଟୋକୁ ମୂର୍ଖ ବୋଲି କହିଛନ୍ତି। ସେ କହିଛନ୍ତି ଯେ ସେ ଯଦି ଆମେରିକାର ରାଷ୍ଟ୍ରପତି ଥାନ୍ତେ ତେବେ ଏହି ଯୁଦ୍ଧ ହୋଇନଥାନ୍ତା। ବାଇଡେନ୍ଙ୍କୁ ସମାଲୋଚନା କରି ଟ୍ରମ୍ପ କହିଛନ୍ତି ଯେ ରୁଷ୍‌କୁ ଆକ୍ରମଣ କରିବାକୁ ଛାଡ଼ିଦେଇ ବାଇଡେନ୍ ନା କେବଳ ମାନବିକତା ସହ ବିଶ୍ୱାସଘାତକତା କରିଛନ୍ତି, ବରଂ ଦେଶଦ୍ରୋହ ମଧ୍ୟ କରିଛନ୍ତି। ଆମେରିକାର ଫ୍ଲୋରିଡାଠାରେ ପଲିଟିକାଲ ଆକ୍ସନ କମିଟିରେ ଟ୍ରମ୍ପ କହିଛନ୍ତି ଯେ ୟୁକ୍ରେନ୍ ଉପରେ କରାଯାଇଥିବା ଆକ୍ରମଣ ଭୟାବହ ଅଟେ, ଏହା ଏକ ଅତ୍ୟାଚାର ଓ ନରସଂହାର ଅଟେ, ଏହା ହେବା ଉଚିତ ନଥିଲା। ସେ କହିଛନ୍ତି ଯେ ସେ ରାଷ୍ଟ୍ରପତି ଥିବାବେଳେ ଏକବିଂଶ ଶତାବ୍ଦୀରେ ଏକମାତ୍ର ରାଷ୍ଟ୍ରପତି ଭାବେ ବିଦେଶରେ ରୁଷ୍‌ର ସୈନ୍ୟ କାର୍ଯ୍ୟାନୁଷ୍ଠାନ ଉପରେ ଅଙ୍କୁଶ ରଖିଥିଲେ। ସେ କହିଛନ୍ତି ଯେ ଆମେ ଏକ ସ୍ମାର୍ଟ ଦେଶ ଥିଲେ, ମାତ୍ର ଏବେ ଆମେ ମୂର୍ଖ ଦେଶ ହୋଇଯାଇଛୁ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।